କଲବଲ କରୁଛି ଗୁଳୁକୁଳି। ରାଜ୍ୟରେ ଗୁଳୁକୁଳି ସହ ଲାଗି ରହିଛି ଗରମ। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ବର୍ତ୍ତମାନ ପାଗରେ କୌଣସି ପରିବର୍ତ୍ତନ ନଥିବା ବେଳେ ରାଜ୍ୟର ଅନେକ ସହରରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନର ବର୍ଦ୍ଧିତ ତାପମାତ୍ରା ଓ ଗରମ ପରେ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ ପବନର ବେଗ 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।